ପାତ୍ର ଉପଯୋଗୀ ସଂଗଳାପ ନାଟକୀୟ ଦ୍ୱନ୍ଦ୍ୱ ସାଙ୍ଗୀତିକତା ଉତ୍ସାହ ବା ସାଙ୍ଗୀତିକ ଉତ୍ସାହ ଆଉ ଗୋଟିଏ ମଞ୍ଚ ମୂଲ୍ୟ ତ ପ୍ରଥମେ ଆମେ ଦେଖିବା ଯେଉଁ ପାତ୍ର ଉପଯୋଗୀ ସଂଳାପ ରହିଛି ଏଇଟା କ'ଣ ନାଟକର ସଂଳାପ ହେଉଛି ପ୍ରଧାନ ଅଙ୍ଗ ଏହା ଚରିତ୍ର ଗୁଡ଼ିକର ଆତ୍ମିକ ଉନ୍ମୋଚନ ଅଟେ ଯେଉଁଥିରେ କାହାଣୀର ଗତି ଚମତ୍କାର ଅଟେ ଏହି ସଂଳାପ ସଂକ୍ଷିପ୍ତ ସ୍ୱାଭାବିକ ଓ ଚରିତ୍ର ଉପଯୋଗୀ ହେବା ଦରକାର ନାଟକରେ ସଂଳାପ ସଂଯୋଜନା ଏକ ଦୁଃସାଧ୍ୟ ବେପାର ନାଟ୍ୟକାର ମନୋରଞ୍ଜନ ପାରମ୍ପରିକ ଧାରାରୁ ବାହାରି ଆସି ସଂକ୍ଷିପ୍ତତା ଓ ଇଙ୍ଗିତ ଧର୍ମୀ ସଂଳାପ ପ୍ରୟୋଗରେ ସଫଳତା ଲାଭ କରିଥିବାରୁ ଦର୍ଶକ ମଣ୍ଡଳୀରେ ପ୍ରଭାବ ବିସ୍ତାର କରିପାରିଛନ୍ତି ଇତିହାସ କିମ୍ବଦନ୍ତୀ ସଂଯୋଗରେ ସୃଷ୍ଟି କରିଥିବା ଏହି ନାଟକରେ ଚରିତ୍ରମାନଙ୍କର ସଂଳାପ ପାତ୍ରୋପଯୋଗୀ ଓ ବ୍ୟଞ୍ଜନଧର୍ମୀ ଚରିତ୍ରମାନଙ୍କୁ ଖାପ ଖୁଆଇ ସଂଳାପକୁ ସେ ପ୍ରୟୋଗ କରିଛନ୍ତି যেপৰি চুত্ৰধাৰ মাধ্যমেৰে নাটকৰ কথা ভাগ আৰু নন্দিকা চৰিত্ৰৰ বৈশিষ্ট্য প্ৰদান কৰা নুহে কেশৰী কূল নুহে গংগকূল কে নন্দিকাৰ জীৱনৰ মূল্যবোধক গুৰুত্ব দিব নে স্বীকাৰ কৰিব এইটো নন্দিকাৰ মৰ্ম বেদনা ঠিক আছে ই্ৰোপযোগী য' আমাৰ আভিমুখ্য এই দেখিব নাটকীয় দ্বন্দ্ব গোটেই মুখ্য পাৰ্ট মানে গোটেই নাটকৰ নাটকীয় দ্বন্দ্ব গোটেই মুখ্য পাৰ্ট সংঘাত বা সংঘাত ন আচিলে ঘাত প্ৰতিঘাত ন আচিলে জীৱনৰ মূল্য বুজিব নাই অৰ্থাৎ বিপদ বিপদ ন আচিলে বা ঘাত প্ৰতিঘাত সুবিধা অসুবিধা ন আচিলে জীৱনৰ মূল্য কিছু বুজিহে নে যে মনুষ্য জীৱনত কেৱল ফুলৰ শয্যা নহয় কণ্টকৰ শয্যা উঠা প্ৰকাৰ যুৱক তেমু সার্থক নাটকের নাট্যকার শক্তিশা দ্বন্দ্ব অবতারণা করছেন নাটকের দুই প্রকার দ্বন্দ্ব উপভোগ করবে প্রথম হচ্ছে বহিরমুখী দ্বন্দ্ব অন্যটি হোচা অন্তর্মুখী দ্বন্দ্ব ব্যক্তি ব্যক্তি মধ্যে ব্যক্তি সমাজ মধ্যে দেখা দেখ তা বহিরমুখী দ্বন্দ্ব কুযায় এবং ব্যক্তিটি দুইটি মধ্যে যে দ্বন্দ্ব দেখা যায় তাহা হচ্ছে অন্তর্মুখী দ্বন্দ্ব আলোচ্য নাটকের চড় দ্বারা সুবর্ণ রাজ্য আক্রমণ বহির্দর সূচনা ସୁବର୍ଣ୍ଣ କେଶରୀ ଚଡ଼ଗଙ୍ଗଦେବ ନନ୍ଦିକା ଆଦି ଚରିତ୍ର ମଧ୍ୟରେ ଥିବା ଅନ୍ତର୍ଦ୍ଵନ୍ଦ ନାଟକକୁ ସମୁଦ୍ର ସମୃଦ୍ଧ କରିଛି ଚଡ଼ଗଙ୍ଗଦେବ ଅନ୍ତର୍ଦ୍ଵନ୍ଦର ଶିକାର ହୋଇଛନ୍ତି ବିଶାଳ ସୈନିକର ଅଧିକାରୀ ହୋଇଥିଲେ ମଧ୍ୟ ସୁବର୍ଣ୍ଣ କେଶରୀଙ୍କୁ ପରାସ୍ତ କରିପାରି ନାହାନ୍ତି ଯେ ମୁଁ ବି ସ୍ଥିର କରିପାରୁନାହିଁ କ'ଣ ହେବ ଦ୍ୱିଧା ବିଭକ୍ତ ମନ ଦେଇ ଅପେକ୍ଷା କରିଛି ଜାଣେନା କେବେ ହେବ ଏ ଅପେକ୍ଷାର ଶେଷ ଠିକ୍ ଅଛି ପିତା ସୁବର୍ଣ୍ଣକେଶରୀ ଓ ସ୍ୱପ୍ନର ନାୟକ ଚଡ଼ଗଙ୍ଗ ଦେବଙ୍କୁ ନେଇ ନନ୍ଦିକାଙ୍କ ମନରେ ସୃଷ୍ଟି ହୋଇଛି ଅନ୍ତର୍ଦ୍ଵନ୍ଦ ଶେଷରେ ଜଟିଳ ମାନସିକ ବଳୟ ଭିତରେ ଅସ୍ଥିର ହୋଇ ପୃଥିବୀରୁ ବିଦାୟ ନେବା ପୂର୍ବରୁ ସେ କହିଛି ମୋ ପାଇଁ ମୋ ବିଶ୍ୱାସର ବାସୁଦେବ ମୋ ମମତାର ସୁବର୍ଣ୍ଣକେଶରୀ ମୋ ସ୍ୱପ୍ନର ଚଡ଼ଗଙ୍ଗ ସମସ୍ତେ ସମାନ ସମସ୍ତେ ବିଷାକ୍ତ ସମସ୍ତେ ରୁଗ୍ନ ଭିତତ୍ରସ୍ତ ଏଇଟା ଥିଲା ଆମର ଯେଉଁ ନାଟକୀୟ ଦ୍ୱନ୍ଦ୍ୱ ଦୁଇ ପ୍ରକାର ଆମେ ଦେଖିଲେ ଗୋଟେ ବହିର୍ଦ୍ଵନ୍ଦ ଗୋଟେ ଅନ୍ତର୍ଦ୍ଵନ୍ଦ ଠିକ୍ ଅଛି ଏବେ ଦେଖିବା ସାଙ୍ଗୀତିକତାର ଉଚ୍ଛାସ ପ୍ରାଚୀନ କାଳରୁ ଭାରତୀୟ ନାଟ୍ୟ ସାହିତ୍ୟର ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ନାଟ୍ୟକାରଙ୍କ ପାଇଁ ଅକ୍ଷ ପ୍ରଦର୍ଶନ କରିବାକୁ ଅବସର ମିଳିଥାଏ ଲୋକନାଟ୍ୟକୁ ଆଧାର କରି ଲୋକସଙ୍ଗୀତ ଓଡ଼ିଶୀ ଛାନ୍ଦ ଚମ୍ପୁ ଓ ଢଗଢ଼ମାଳିରୁ ପ୍ରୟୋଗ କରି ନାଟକକୁ ଆକର୍ଷଣୀୟ କରାଯାଇଥାଏ ଯେଉଁଥିରେ ଚରିତ୍ରର ମନୋଭାବ ପରିପ୍ରକାଶ ହୋଇଥାଏ ଆଲୋଚ୍ୟ ନନ୍ଦିାଗେଶ୍ୱରୀ ନାଟକରେ ସଙ୍ଗୀତର ସଂଯୋଜନା ସଫଳ ରୂପରେ ପ୍ରମାଣିତ ହୋଇଛି ନାଟକର ପ୍ରାରମ୍ଭର ଗାୟକ ଗଣନାଥଙ୍କ ବର୍ଣ୍ଣନା କରିଛନ୍ତି ଗଣନାଥ ଗଣାଧିପ ଗୌରୀ ନନ୍ଦନ ହେ ଏକଦନ୍ତ ଲମ୍ବୋଦର ବିଘ୍ନ ବିନାଶକ ହେ ପିତା ସୁବର୍ଣ୍ଣକେଶ୍ୱରୀଙ୍କ ଯୁଦ୍ଧକର ମନୋବୃତ୍ତିକୁ ନେଇ ନନ୍ଦିକା ଶଙ୍କିଯାଇଛି ରାଜା ସୁବର୍ଣ୍ଣକେଶରୀ ରାଗମୁଖା ହୋଇ ନିଜର ମନୋଭାବକୁ ଦର୍ଶାଇଛନ୍ତି ଯେ ଘଷା ବରରେ ହସ ଲାଗେ ଶୁଣି ତରଗିରରେ ଏଇ ଚତୁରତା ନେଇ ପାଟରାଣୀ ହେଲୁ ତୁ ହିଁ ମହରେ ନନ୍ଦିକାର ମୃତ୍ୟୁ ପରେ ତା'ର ଶବକୁ ସୁସଜିତ ନିର୍ବିକାରରେ ବା ନିର୍ବିକାର କରି ବିଡ଼ାନାସୀ ଗଡ଼କୁ ନେବା ସମୟରେ ଲୋକନାଟ୍ୟ ଶୈଳୀକୁ ଅନୁସରଣ କରି ସବାରି ଗୀତ ସଂଯୋଜନା କରାଯାଇଛି ଯେମିତିକି ପାରୁଥିବେ ହାକୁମ୍ ଧ ହାକୁମ୍ଧ ନଇଆର ପଟେ ୱାସ ଦିଶେ ଲ ହାକୁମ୍ଧ କାନ୍ଧ ମାଡ଼ି ବସେ ସବାରି ଦଣ୍ଡା ହାକୁମ ଧ ଏହିପରି ବିଭିନ୍ନ ପରିବେଶରେ ଚରିତ୍ରଗୁଡ଼ିକୁ ମାନସିକ ଭାବେଗକୁ ପରିପ୍ରକାଶ ପାଇଁ ନାଟ୍ୟକାର ବିବିଧ ସଙ୍ଗୀତର ପ୍ରୟୋଗ କରି ନାଟକର ପରିବେଷଣ ଶୈଳୀକୁ ଆକର୍ଷଣ କରିପାରିଛନ୍ତି ଏହାପରେ ଦେଖିବା ଯେଉଁ ମଞ୍ଚମୂଲ୍ୟ ଆଧୁନିକ ନାଟ୍ୟ ଜଗତରେ ସମାଜକୁ ପରୀକ୍ଷା ନିରୀକ୍ଷା କରି ବିଶ୍ୱସ୍ତରୀୟ କରିବାକୁ ନାଟକର ମଞ୍ଚ ମୂଲ୍ୟର ପ୍ରାଧାନ୍ୟତା ବୃଦ୍ଧି ପାଇଥାଏ ନନ୍ଦିଆ କେଶ୍ୱରୀ ନାଟକରେ ନାଟକର ଗଠନଶୈଳୀରେ ଏପରି ଭାବେ ମଞ୍ଚର ଉପସ୍ଥାପନା କରାଯାଇଛି ଯାହା ମୁକ୍ତାକାଶ ତଳେ ଅଭିନୀତ ହେବାର ଯୋଗ୍ୟତା ଲାଭ କରିଛି ଏହି ନାଟକରେ ସୂତ୍ରଧର ସନ୍ଧି ଗାୟକଙ୍କୁ ସବୁ ସମୟରେ ରଖି ଅନ୍ୟ ଚରିତ୍ରମାନଙ୍କ ଆବଶ୍ୟକ ଅନୁସାରେ ମଞ୍ଚ ଉପରକୁ ଅଣାଯାଇଛି ଗାୟକ ଓ ସୂତ୍ରଧରଙ୍କ ପ୍ରବେଶ ପ୍ରସ୍ଥାନ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଣ୍ଣିତ ନାହିଁ ବା ନିର୍ଣ୍ଣିତ ହୋଇନାହିଁ ଏଥିରେ କ୍ଲାଇମାକ୍ସ ସ୍ପଟସ୍ ସ୍ପଟ ଡିମର୍ ଆଦି ମଞ୍ଚାଲୋକ ବ୍ୟବହାର କରାଯାଇଛି ଏପରିକି ଫ୍ଲର ଟାଇପରେ ମଞ୍ଚ ଆଲୋକିତ କରି ନାଟକ ମଞ୍ଚସ୍ଥ କରିବାର ସୁଯୋଗ ଅଛି ନାଟକରେ କେତେ ସ୍ଥଳରେ ସଙ୍ଗୀତକୁ ସଂଳାପ ରୂପରେ ବ୍ୟବହାର କରାଯାଏ କେତେକ ଦୃଶ୍ୟ ଚରିତ୍ର ଓ ସେମାନଙ୍କର ବହିରୂପ ଅନ୍ତରୂପ ସମ୍ପର୍କରେ ସୂଚନା ଦିଆଯାଇଛି ଲୋକନାଟକ ଶୈଳୀ ବ୍ୟବହୃତ ହୋଇଥିଲେ ମଧ୍ୟ ଆଧୁନିକ ନାଟକ ପରି ପ୍ରଥମ ଅଂଶଟିକୁ ପ୍ରସ୍ତାବନା ଓ ଶେଷ ଅଂଶଟିକୁ ଉପସଂହ ଭାବରେ ରଖାଯାଇଛି ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ଅଭିନୟର ଅବସର ରହିଛି ନନ୍ଦିକା ଥିଲା ଅଛି ଓ ରହିବ ମଣିଷର ପ୍ରକୃତି ସେ ସତ୍ୟ ଉପଲବ୍ଧିର ଅନ୍ମୟ ପ୍ରତିମା ନାଟକର ପରିଣତି କ୍ଳେଶ ଯନ୍ତ୍ରଣା ଏବଂ ଦୁଃସ୍ଥିତି ସ୍ୱତ ବିଶ୍ୱାସର ମୃତ୍ୟୁ ଓ ଅସଫଳତା ଭିତରେ ଦର୍ଶକମାନଙ୍କର ମନରେ ଗଭୀର ସମବେଦନାର ଛାପ ଦେଖାଯାଏ ଏହି ସମସ୍ତ ବିଲକ୍ଷଣ ଲକ୍ଷଣ ଦୃଷ୍ଟିରୁ ନାଟକରେ ବୌଦ୍ଧିକ ଆବେଦନର ଜଟିଳ ଗାଣିତ ଭାବଚେତନା ଅନ୍ତରାଳରେ ନାଟକ ଜାଣିଛି ଯାତ୍ରା ତଟକୁ ଆଉ ଯାତ୍ରା ଆସିଛି ନାଟକ ସ୍ତରକୁ ନାଟକରେ ମନୋରଞ୍ଜନ ଦାସ ପ୍ରୟୋଗବାଦିତାର ଏକ ଉଜ୍ଜଳ ଦିଗନ୍ତକୁ ଉନ୍ମୋଚିତ କରି ମଞ୍ଚ ଓ ସାହିତ୍ୟ ଉଭୟ ଦିଗରୁ ସଫଳତା ପ୍ରଦାନ କରିବାରେ ନିଜର ଦକ୍ଷତା ଓ ଅନୁଭୂତିର ଗଭୀରତାକୁ ପ୍ରମାଣିତ କରିପାରିଛନ୍ତି ଠିକ୍ ଅଛି ତ ଇଏ ଥିଲା ଯେଉଁ ଲେଖକଙ୍କ ଧାରାରେ ତାଙ୍କର ଆଭିମୁଖ୍ୟ ଏବଂ ପୁର ଭିଡ଼ିରେ ଯେଉଁ ଆମେ ଆଲୋଚନା କରିଥିଲି ତାଙ୍କ ଧାରାରେ ଯେଉଁ ନାଟକ ନନ୍ଦି ଆକାଶରେ ଠିକ୍ ଅଛି